ମନ ଦୁଃଖ କରିଲେ କଣ ସେଇଟା ବୋଧେ ମୋ ଭାଗ୍ୟରେ ହିଁ ନଥିଲା। ଯେହେତୁ କାଲି ଠାରୁ କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି ସେଥିପାଇଁ ଆମେ କାଲି ରାତିରୁ ହିଁ ଚଉରାକୁ ରଙ୍ଗ କରିଦେଇଥିଲୁ। ଆଉ ମୋ ଭଳିଆ ଆର୍ଟିଷ୍ଟ ଥାଉ ଥାଉ ଚଉରାଟାକୁ କଣ ଖାଲି ଖାଲି ଛାଡିଦେବି? ନାଇଁ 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 ମ ହଉ ବହୁତ ଭିଲିୟନ ଡାୟଲଗ ମାରିଦେଲି। ଆପଣ ମାନେ ଦେଖନ୍ତୁ ଚଉରାଟା କେମିତି ଲାଗୁଛି। ଖାଲି ଦେଖିଲେ ତ ଆଉ ହବନି, କମେଣ୍ଟ ବକ୍ସ ରେ କମ୍ପ୍ଲିମେଣ୍ଟ ବି ଦେବାକୁ ପଡିବ। କୁମାର ପୂର୍ଣ୍ଣମୀ ସହିତ ଆଜି ହଉଛି ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଆମେ ଆଇ ନାତୁଣୀ ବାହାରିଛୁ ପୂଜା ଦେଖିବାକୁ। ଦେଖନ୍ତୁ ତ ଛୋଟ ମେଢ ହେଲେ ବି କେତେ ସୁନ୍ଦର ହେଇଛି ନା। ଯେହେତୁ ଆଳତି ହେଇନଥିଲା ସେଥିପାଇଁ ଆମେ କେବଳ ଭୋଗ ପାଇଁ ଘରକୁ ଆସିଥିଲୁ। ଆଉ ଘରେ ପହଞ୍ଚି ମୁଁ ଯୋଉ ଭଳି ଭାବରେ ପେଟ ପୂଜା କରୁଛି ନା, ଆପଣ ମାନେ ସେଇଥିରୁ ହିଁ ଜାଣିପାରୁଥିବେ ଯେ ମୁଁ କୁମାର ପୂର୍ଣ୍ଣିମା ଓଷା କେମିତି କରୁଛି। ପେଟ ପୂଜା କରିଦେଇ ପୁଣି ଥରେ ଆଳତି ଦେଖିବାକୁ ସବୁ ବାହାରି ଗଲୁ। ମୋ ବାବାଙ୍କର କଣ ଅଛି, ପୂଜାରେ ମିଶିଛନ୍ତି ବୋଲି ସେ ତ ମଣ୍ଡପ ଛାଡି ଆସୁ ହିଁ ନାହାନ୍ତି। ପୂର୍ବ ଥର ଆଳତି ହେଇନଥିଲା, ଏବେ ପହଞ୍ଚିଲା ବେଳକୁ ଆଳତି ସରିଗଲା। ମନ ଦୁଃଖ ନ କରି ନନାଙ୍କୁ ପ୍ରଣାମ କରିଲୁ ଆଉ ତାଙ୍କ ଆଶୀର୍ବାଦ ନେଇ ଘରକୁ ଆସିଲୁ।